मेष राशि मेष राशिर व्यक्ति मानकर एही मासटी शुभाशुभ मिश्रित फल मिलिब। मासर प्रथम भागरे आपणकर साहस पराक्रम बढ़िब, अधिक परिश्रम करिवे। मासर द्वितीय भागरे आपणकर राशि स्वामी मंगल राशि ठारू चतुर्थ घरे नीच होई गोचर करिवे, किंतु एठारे उच्च बृहस्पति मित्रंक सहित गोचर करिवे, तेणु मंगलंकर नीच फल मिलिबारे कमी आसिब। ଏହି ସମୟରେ ଘର ଭୂମି ଯାନବାହନ କିଣିବାକୁ ଚାହୁଁଥିଲେ କିଣିପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରପର୍ଟି ରିଲେଟେଡ୍ କିମ୍ବା ଯାନବାହନ ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲେ ଆପଣଙ୍କର ଉନ୍ନତି ହେବ। କର୍ମ କ୍ଷେତ୍ରରେ ଉଚ୍ଚ ସମ୍ମାନ ଲାଭ ହେବ। ବ୍ୟବସାୟରେ ଲାଭବାନ ହେବେ। କାମରେ ଅଧିକ ପରିଶ୍ରମ ବା ଦାୟିତ୍ୱ ପଡ଼ିପାରେ। କେତେକ କ୍ଷେତ୍ରରେ ବିଳମ୍ବ ଦେଖାଦେଇପାରେ। ବିଦେଶ ସମ୍ପର୍କିତ କାର୍ଯ୍ୟର ସୁଯୋଗ ମିଳିପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଶା ଅନୁସାରେ ଭଲ ଫଳ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବ। 17 ସେପ୍ଟେମ୍ବରରେ ରବି କନ୍ୟା ରାଶିକୁ ଯିବା ପରେ ଆପଣଙ୍କର ପେଟଜନିତ ରୋଗ ହୋଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ତେଲ ଜିନିଷ ଖାଆନ୍ତୁ ନାହିଁ। ଶନି ଏହି ସମୟରେ ବକ୍ରି ଅଛନ୍ତି। ଯଦି ଆପଣଙ୍କ ଜନ୍ମ ଜାତକରେ ଶନି ଖରାପ ଥାନ୍ତି, ତେବେ ଏହି ସମୟରେ ଗୋଡ଼ ବିନ୍ଧା, ଜଏଣ୍ଟ ପେନ୍, ଥ୍ରୋଟ୍ ଇନଫେକ୍ସନ ପରି ରୋଗ ଦେଖାଦେଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ବୈବାହିକ ଜୀବନ ପାଇଁ ଏହା ଭଲ ସମୟ ରହିବ, କାରଣ ସପ୍ତମ ଘରର ଅଧିପତି ଶୁକ୍ର ସପ୍ତମ ଘରେ ମାଲବ୍ୟ ଯୋଗ କରି ଗୋଚର କରିବେ। ପାର୍ଟନରସିପ୍ ବିଜନେସରୁ ଲାଭ ମିଳିବ। ଧନ ଆଗମନ ହେବ। ସେଭିଂସ ବଢ଼ିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଭଲ ହେବ। ଏହି ମାସରେ ଶୁଭ ଫଳ ପାଇବା ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ।